ହୁଏ ଘରେ ମତେ ଖଟେଇ ଖଟେଇ ମାରିଦେବେ। ଏ ପିଲାବାର ଯେମିତି ହୁଅନ୍ତି ବୁଢାଟି ବି ସେମିତି ହଉଛି। ହଉ ମା ଦେଖେ ବୁଢାଟା ଉଠିଲାଣି କି ନାଇଁ। ଦେଖେ ବୁଢା କଣ କରୁଛି। ଏଇଓ ଶୁଣିଛ ବେଳ ଆସି ଏତେ ହେଲାଣି, ଯାଉନ ଟିକେ ନାତି ମାନଙ୍କୁ ସ୍କୁଲରୁ ଆଣିଦବ। ଏଇଓ ବଜେଟି ମାଇକି ନା ରାତି ଯାକ ଶୁଆଇଦଉନି କାହିଁ ସେମିତି ସକାଳୁ ରାଉ ରାଉ ହଉଛୁ। ନାଇଁ ନାଇଁ କଣ କହିଲ, ଜୀବନ ଏଇନା ଦେଖିବ ମତେ? ଦେଖିବା ଏଇନା କେମିତି ଜୀବନ। ପରେ ମାଇକିନା ଅଟକରେ ଧାରିକି ଫଟୋଆ କହିଦେଲା ମୋର ଓ ଯାଉଛ ଟି? ହଁ ହଁ ଯାଉଛି। ଶୁଣିଲ ମୋ ଚଷମା ଟା ବଙ୍କା ଗୋଟେ ଆଣିଲ। ହଁ ହଁ ନେଇକି ଦିଅ। ଭଲରେ ପକେଇଲେ ରାତିବାଲାକୁ ନେଇଯିବି। ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ। ସବୁ ପିଲା ତ ପାଠ ପଢୁଛନ୍ତି, ଏତେଟା ପିଲା କୁଆ କଲେ ତୁ ଯାଇ ଦେଖେ ପ୍ଲେଗ୍ରାଉଣ୍ଡରେ ଖେଳୁଥିଲେ କାଳେ। କାହିଁକି ସେଠି ବାଡିଆ ବାଡିଆ आपे मारे चलो चलो सब पाठ पढ़िए चलो सब पाठ पढ़िए चलो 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 गाड़िया में चलो एठे चल कांगी धरी केतो चंकु मंकु नंकु आसो एठी सब आसी टौकिया बस टौकिया एठी आसी सब टौकिया बस कौन है तमरा टौकिया बस हां कौन है तमरा ଖରା ହଉଛି ତ ବସିଛି କି ଇଏ ତ ଶାଲି ମାଇକିନା ଘରକୁ ଆଗ ଯାଇ ତାପରେ ତ କଥା ବୁଝିବି।
যা ললিপপ খাইবিল জেজে ললিপপ খাইবিল যেতে হলো আমি ললিপপ খাইবিল अरे साला बेसी हली को चलो चलो बेहरा बाबू दुकान टी लंबा लंबा लॉलीपॉप दे भी साथ चुचियो ললিপপ খাইবিল যেতে হলো আমি बेहरा बाबू ओरे दीदा संदू लंबा लंबा जो चाखिंडिया दीदा दे दोडी बेहरा बाबू तुम आगे वर्ष डब्बा थुआ तू लंबा लंबा जो चाखिंडिया दीदा दे दोडी ଇରିଶଳ ଗାଁ ଲୋକ ଠିକ କଥା କହୁଥିଲେ ଆଉ ଆ ବୁଢାର ଟିକେ କଣ୍ଡୁ ଦୋଷ ରହୁଛି ଆଉ ଯେତେ ଲଲିପପ ଟା ଟିକେ ଖୋଲିଦେଲେ ମୁଁ ଖାଇବି ମରୁ ଯୌବନ ଚୁଚୁମି ଚୁଚୁମି ଗଲା ମୋର ଦିନ ଚୁଚୁମି ଚୁଚୁମି ଗଲା ମୋର ଦିନ ଜେଜେ ଜେଜେ ସେ ରାଜା ଭାଇକୁ ମଝିରେ ରଖିକି କଣ କରୁଛନ୍ତି କିଲା अबे साला नतिया सियाटे ओनानी चलो ଓ ରଙ୍ଗବତୀ ଓହୋ କି ଖରା ରଙ୍ଗବତୀ ଆ ଶୁଣୁଛ ନା ନାଇଁ କୁଆ ଗଲ ପ୍ରଭୁ ହେ ପାଣି ଗ୍ଲାସ ଆଣିଲ ପିଇବାକୁ ଟିକେ ଲାଗୁ ଓହୋ ସା ଖରାରେ ମୋର ହାଲିଆ ହଉଛୁ ବୋଲି ସା ବୁଢୀ ଗଲୁ କୁଆଡେ ଭାଇ ଆଣ ହଁ ଯାଉଛି କାଇଁ ଗୋଟେ କେମିତି ହଉଛ ମୁଁ ପରା ବାରିଆଡେ ବାସନ ଆସିଥିଲି ନିଅ ପାଣି ନିଅ ହଏ ରଙ୍ଗବତୀ ତ ଘରଟେ ହେଲେ ଦେଖିଲି କୁଆ ଯାଇଥିଲା ବୋଲ ହଉ ଆଇଲ ବସ ଟିକେ ଲାଗୁ ଆଉ ଲାକି ଲାଲ ମାନେ ସବୁ କୁଆ ଯାଇଛନ୍ତି ହଁ ଏଇଠି କୋଉଠି ଥିବେ ଆଉ ହଉ ଭଲ କରୁଛ ଆଉ ତୋର ଘରଟା ହେଲେ ଦେଖିଲି କଣ କରୁଥିଲା ବୋଲ ବାରିଆଡେ ବାସନ ଆସିଥିଲି ପରା ବାସନ ବସିଲା ଅମୁକଟା ବସିଥିଲି ହଁ ଓହୋ ଏ ବୁଢା ବୁଢା ଏମିତି କହୁଛ ଗୋଟେ ଗଲ ବିଷୟରେ ଯିବେ ତ ଏ ରଙ୍ଗବତୀ ବୁଝିଲ ଲଙ୍କା ପାଚିଗଲେ କଣ ତା ରାଗ କମିଯିବ ନା ବାଘ ବୁଢା ହେଲେ ତା ଶିକର ଛାଡିଦବ ତମେ ଏତେ ତେଲା ନେଉ ଏ ଛାଡୁନା ନାତି ଏମିତି ପରା କାଇଁ ତମର ଖେଳ କଣ ଅଛି ଯଦି କଣ ଜନ୍ମଦିନ ଥିଲା ତାଙ୍କର କେକ୍ କଟା ଥିଲା ବୁଝିପାରିଲ ଆରେ ବାର୍ଥଡେ ହାପି ବାର୍ଥଡେ ବୁଝିପାରିଲ କାଲି ତ ଭାଇର ଜନ୍ମଦିନ ବାକିର ଭାଇକୁ କାଲି ଜନ୍ମଦିନ ଯାଉଛି ରେଜକୁ କହିବି ଆମେ କାଲି ସକାଳୁ କେକ୍ ଦେଇ ଭାଇ କେକ୍ କଟା ହବ ଆମେ କାଲି କେକ୍ ଆଣିବାକୁ ଯିବୁ ଭାଇ ଶୋଇପଡିଛି ଭାଇ ଡାକିବି ଭାଇର କାଲି କେକ୍ କଟାବ କେତେ ମଜା ହବ ଆମେ ନାଚିବୁ ସେମାନେ କେକ୍ କାଟିଦେଲେ କାଲି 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 ଭାଇର ଜନ୍ମଦିନ ଆମର ଭାଇର କାଲି ଜନ୍ମଦିନ କେକ୍ କଟା ହବ ଆମେ କେକ୍ ଆଣିବାକୁ ଯିବା କଣ କରୁଛୁ ଚୁରି ଭାଇକି କହିଲୁ ଆମେ ତାକୁ ଚେପାଇ ଦବା ସେମାନେ ଥଣ୍ଡା ପିଉଥିଲେ ଆମେ ଥଣ୍ଡା ପିଇବୁ ଥଣ୍ଡା
ହଉ ପିଇବୁ ଥଣ୍ଡା ପିଇବୁ କଣ ମାତିଆ ସକାଳ ନେଇ ଆବେ ସକାଳ କହିଲୁ ସକାଳ ହେଲା କଣ ଦେଖିକି ଟାଇମ ଟା କେତେ ହେଲେ ମୋବାଇଲ ଟା ଆବେ ଶଳା ରାତି 12ଟାରେ ତୁ କଣ ଆସୁ କେକ୍ କାଟିବାକୁ ଆବେ ସକାଳୁ ଯିବା କେକ୍ ଆଣିବା କେକ୍ କାଟିବା ତୋର ତ ସେଲିବ୍ରେଟ କରିବା ମାନେ ଥଣ୍ଡା ପିଇବା ଚିରିଙ୍ଗ ଗୀତରେ ଶୁଣା ମସ୍ତି କରି ନାଚିବା ହଁ ଆସ ହଉ ଗୋଟେ କାମ କରେ ମୋ 12ଟା ପରେ ଶୋଇପଡିବୁ ସକାଳେ ଆଣିବା ହେଲା ଯା One hour later. ଓ ଭଗବାନ କଣ ହେଲା ନା ଉଠି ଟାଇମ ହେଲା ଆବେ ରାତିଆରେ ରାତି 3ଟା ହେଇଛି ହେଲା ସକାଳୁ ଯିଆ ତତେ କହିଲି କେକ୍ ଆଣିବା ତୋ ଜନ୍ମଦିନ ପାଳନ କରିବା ହେଲା ମୋ ପାଖେ ଶୋଇପଡିବା ମୋ ଶିବରାତ୍ରି ମୋ ପାଖେ ଶୋଇପଡିବା ମୋ ଶିବରାତ୍ରି ପାଖରେ ଶୋଇପଡିବା ଶୋଇପଡେ ସକାଳ ହେବ କେକ୍ ଆଣିବା କେକ୍ କାଟିବା କହିଛି ପରା ଥଣ୍ଡା ପିଇବା ଚିରି ଗୀତ ନାଚିବା ଆଉ ହେଲା ହଉ ଶୋଇପଡେ 12 seconds later. କେତେଟା ହେଇଛି ସକାଳ 5ଟା ହେଇଛି କେକ୍ ଆଣି କଣ କରିବୁ ଭାଇ ତ ଜନ୍ମଦିନ ଆମେ କେକ୍ କାଟିବା କହିଲି ସକାଳୁ କେକ୍ ଆଣିବା ଭାଇର ଜନ୍ମଦିନ ପାଳନ କରିବା ଥଣ୍ଡା ପିଇବା ସବୁ କରିବା ଶୋଇପଡେ ଶୋଇପଡେ ହଁ ଶୋଇପଡେ ହଁ ମାନେ ଜେଜେକୁ ଡାକିଲି ଭାଇକୁ କେକ୍ ଆଣିବାକୁ ବଜାର ଯିବୁ ଭାଇ ଶୁଣୁଛ ଭାଇ ବେଳ ଆସି ଏତେ ହେଲାଣି ଯାଉନ ମଙ୍ଗୁ କହିଥିଲା କେକ୍ ଆଣିବ ବୋଲି ମଙ୍ଗୁ ପରା କହିଥିଲା ତମକୁ କେକ୍ ଆଣିବ ବୋଲି ବସ୍ ଲେଟ୍ ହେଇଯିବ ମୁଁ ଯିବିନି ଯିବନି ମାନେ କଣ କହିଲ ଯିବନି ଯିବନି ନା ଲୁଙ୍ଗି ତଳେ ଲଙ୍ଗଳ ପୁରୀ ହଳ କରିଦେବି ବସ୍ ଆସି ଆଉ ମୁଁ ଟିକେ ଚା ପିଇଦେଇ ବସ୍ ହେଲାଣି କେକ୍ ଆଣିବି ହେଲା बस आइला भी केक आनिया केक आनिया बस पळैला कौन करिया କୁଆଡେ ଯିବ केक तो लिखी हौ लतिया अरे कसो
ଜେଜୁ କେକ୍ ଦୋକାନ ଆଉ କେତେ ବାଟ ରହିଲେ ରେ ଆରେ ନାତିଆ କାଇଁ ତରଫ ରହୁଛୁ ହାଁ ଆଉ ଅଳ୍ପ ଗୋଟେ ବନାଲା କେକ୍ ଧର ସାଙ୍ଗେ ଖାଲି ତ ସଲ ଭାଇର ଜନ୍ମଦିନ 17 ରୋଡରେ 4 ହ୍ୱିଲର କରୁଛି ଜେଜେ ଏଠି ଗାଡ଼ିରେ ନାତିକି ବସେଇ ଗାଡ଼ିଟା ଖରାପ ହେଇଗଲା ଟିକେ ପେଲି ଦିଅ ଜେଜେଲ ଜେଜ ଟିକେ ପେଲିଦେ ଟିକେ ପେଲିଦେ ହଉ ଶୁଣ ପେଲି ଦବା ଆଉ Kuat tak ada kata bita banyak aku tahu tak aku apa dia kena fene mak bisa nana kot iya apa mabonya katuci Boca Joda. ଶଳା ଗଲୁଆ ବୁଢା ତତେ ଗାଡ଼ି ଠେଲିବାକୁ କହିଲେ ତୁ ମତେ ଆସିକି କଣ ଶଳା ମତେ କହିଲେ ପେଲେ କୁ କାହାକୁ ପେଲେ ମୁଁ ଦେଲି ମତେ ଗାଡ଼ି କହିଲେ ତୁ ତାହେଲେ ମତେ ଠେଲି ଦେବୁ ଠିକ ଅଛି ଗାଡ଼ିଟା ପେଲି ଦବା ତାହେଲେ ଦାଦା ଦାଦା ଗାଡ଼ି ପେଲୁନୁ ପେଲେ ପେଲୁଛି ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ଆମର ସରିଲା ଜେଜୁ ଟିକେ ପେଲିଦେ ଭିଡ଼ିଓ ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ସେୟାର କମେଣ୍ଟ ବହୁ ମାତ୍ରାରେ କରିବେ ଆଉ ଭିଡ଼ିଓଟି ଟିକେ ଜଲ୍ଦି ଯାଇକି ଦେଖିଦିଅନ୍ତୁ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଲାଇକ୍ କମେଣ୍ଟ